गुड मर्निङ एभ्रिन् म विभूति आप बहुत बहुत स्वागत गरुशा को आज हौँ सेप्टेम्बर मास पचिस तारिख रबार चालनु सकाल खबर उसले नजर पकेवा नजर पकेवा पूर्व समस्तुदिन पर रिक्वेस्ट को शेष पर्यन्त देखा सहित भिडियो लाइक आ सब्सक्राइब गरे सब्सक्राइब गरि पाखर आसु अल बेलाइकन दबा भुल ଚାଲନ୍ତୁ ଖବର ଉପରେ ନଜର ପକାଇବ ଲେଟ୍ ଷ୍ଟାର୍ଟର ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ଗତ କିଛି ସପ୍ତାହ ହେଲା ବଙ୍ଗୋପସାଗରରେ ନିୟମିତ ଭାବେ ଲଘୁଚାପ ସୃଷ୍ଟି ହେବା ଦେଖାଦେଇଛି ଏସବୁ ଲଘୁଚାପ ବିଶେଷ ଶକ୍ତିଶାଳୀ ହୋଇନଥିଲେ ବି ତାହା ମୌସୁମୀକୁ ସକ୍ରିୟ ରଖୁଛି ଓ ବର୍ଷା କରାଉଛି ଗତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ତେବେ ବଙ୍ଗୋପସାଗରରେ ପୁଣି ଏକ ପାଣିପାଗ ସିଷ୍ଟମ୍ ସୃଷ୍ଟି ହେବା ଲକ୍ଷଣ ଦେଖାଦେଲାଣି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟର ପୂର୍ବାନୁମାନ ଅନୁସାରେ ଆଜି ଉତ୍ତର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି ପରବର୍ତ୍ତୀ ଚବିଶ ଘଣ୍ଟା ଅର୍ଥାତ୍ ସେପ୍ଟେମ୍ବର ଛବିଶ କାଲି ଏହା ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନା ରହିଛି ଓ ସେପ୍ଟେମ୍ବର ସତେଇଶ ବେଳକୁ ଏହା ଆହୁରି ଚିହ୍ନିତ ହୋଇ ଲଘୁଚାପରେ ପରିଣତ ହୋଇପାରେ ଏହି ସମୟ ବେଳକୁ ଏହା ଉପକୂଳ ନିକଟତର ହୋଇଥିବ ସେପ୍ଟେମ୍ବର ଅଠେଇଶରେ ଏହା କିଛି ଅଂଶ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ଥିବ ଓ ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ଥିବ କେବଳ ଏତିକି ନୁହେଁ ଏହି ଲଘୁଚାପ ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ଯୋଗଦେବାର ସମ୍ଭାବନା ରହିଛି ତେବେ ଅଣତିରିଶ ତାରିଖ ବେଳକୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ଏସିଆ ଅତିକ୍ରମ କରି ବଙ୍ଗୋପସାଗରରେ ପ୍ରବେଶ କରିସାରିଥିବ ପୁଣି ଏକ ଲଘୁଚାପ ଆସୁଛି ପରବର୍ତ୍ତୀ ଖବର ଅକ୍ଟୋବର ଏକରେ ଦେଶରେ ଲଞ୍ଚ ହେବ ଫାଇଭ୍ ଜି ସେବା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ସମୟ ଧରି ଦେଶରେ ଫାଇଭ୍ ଜି ସେବା ଅପେକ୍ଷାରେ ଗ୍ରାହକ ଆଉ ଏଇ ଅପେକ୍ଷାର ଖୁବ୍ ଶୀଘ୍ର ଅନ୍ତ ହେବାକୁ ଯାଉଛି ଦେଶରେ ଅକ୍ଟୋବର ଏକରେ ଲଞ୍ଚ ହେବାକୁ ଯାଉଛି ଫାଇଭ୍ ଜି ସେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ମୋବାଇଲ କଂଗ୍ରେସରେ ଫାଇଭ୍ ଜି ସେବା ଶୁଭାରମ୍ଭ କରିବେ ପ୍ରଗତି ମଇଦାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି ପରବର୍ତ୍ତୀ ଖବର ଥାଇଲାଣ୍ଡରେ ଚାକିରି ଦେବା ନାଁରେ ଯୁବକଙ୍କୁ ଠକୁଛନ୍ତି ସତର୍କ କରାଇଲା ବୈଦେଶିକ ମନ୍ତ୍ରଣାଳୟ ଥାଇଲାଣ୍ଡ ଏବଂ ମିଆଁମାରରେ ଆଇଟି ସେକ୍ଟରରେ ଆକର୍ଷଣୀୟ ଚାକିରି ଦେବା ବାହାନାରେ ଭାରତୀୟ ଯୁବକଙ୍କୁ ଠକିବାକୁ ପ୍ରୟାସ କରାଯାଉଛି ଶନିବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହା ଉପରେ ସତର୍କ ରହିବାକୁ କୁହାଯାଇଛି କିଛି ଦିନ ତଳେ ମିଆଁମାରରେ ଫସିଥିବା ଜଣେ ଭାରତୀୟ ଯୁବକଙ୍କ ଭିଡ଼ିଓ ସାମ୍ନାକୁ ଆସିବା ପରେ ସରକାରଙ୍କ ପକ୍ଷରୁ ଏହି ପରାମର୍ଶ ଜାରି କରାଯାଇଅଛି ପରବର୍ତ୍ତୀ ଖବର ଅଣତିରିଶରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡ଼ୁ ବିଶାଳ ଶୋଭାଯାତ୍ରା କରିବ ବିଜେପି ସେପ୍ଟେମ୍ବର ଅଣତିରିଶ ତାରିଖରେ ଓଡ଼ିଶା ଆସିବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡ଼ୁ ସକାଳ ଦଶଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ସେଠାରେ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନିଆଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲୋକ ମହାପାତ୍ର ରାଜ୍ୟ କାର୍ଯ୍ୟାଳୟରୁ ସେ ଜନତା ମଇଦାନ ଯିବେ ସେଠାରେ ମୁଖ୍ୟ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ରହିଛି পরে রাজ্য কার্যালয় বিভিন্ন বৈঠক রয়েছে পরবর্তী খবর ইঞ্জিনিয়ারিং করে আই ও সিএল্রে তুরন্ত করতু আবেদন মাছক দরমা এক লক্ষর অধিক ইন্ডিয়ান অয়েল কর্পোরেস লিমিটেড আই ও সিএলের ইঞ্জিনিয়রিং আসিষ্টা এবং টেকনিকা আসস্টাঁট পদবীপা নোটিফিকেসন জারি করা তে পাইপলাইন ডিভিজন অধীন এই পদবী খালি পড়িছে। जौँ प्रार्थी म आवेदन गर्ेबसाइट कु दस अक्टोबर दुई हजार बइस पूर्व आवेदन गरिपारे अधिक जाँदाप अफिसिया वेबसइट इन्डिया अल डट इन कुवर्ती खबर चकिरी खोजुवा आश्रयको पनि एक भल नियुक्ति सुझो आसिज मेडिकल फिल्डले सरकारी चाकरी खोजु प्रार्थीको एक बढिया सुझो अखिल भारतीय चिकित्सा विज्ञान एमस जोद्धापुर पक्षहरू प्रफेसर आडिसनाल प्रफेसर आसिस्टिएर प्रफेसर ओ आसिस्टान्ट प्रफेसर पदवी अनेक चाकरी बाहि चाहिँ इच्छुक प्रार्थी मे अफिसियल वेबसइट भिजिट लिंक को जा नियुक्ति सम्पर्क सविशेष तथ्य जाँपारे ମୋଟ ବାସ୍ତରିଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି ପରବର୍ତ୍ତୀ ଖବର ବଜାରରେ ଆଉ ପଇଁଚାଳିଶ ନକଲି ଔଷଧ ନକଲି ଔଷଧ କାରବାରକୁ ନେଇ ଏବେ ହୋସ୍ ଉଡ଼ିଗଲା ଭଳି ସ୍ଥିତି ଉପୁଜିଛି ଏସିଡିଟି ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ସିରଫ ଉଚ୍ଚ ରକ୍ତଚାପ ଝାଡ଼ା ଭଳି ବିଭିନ୍ନ ରୋଗ ପାଇଁ ଯେଉଁ ଔଷଧ ଗୁଡ଼ିକର ବିଶେଷ ଚାହିଦା ରହିଛି ସେହିଭଳି ଔଷଧ ନକଲି ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି ଅସାଧୁ ବେପାରୀ ତେବେ ଏହି ଧରଣର ପାଖାପାଖି ପଇଁଚାଳିଶ ପ୍ରକାର ଦାମୀ ବ୍ରାଣ୍ଡର ନକଲି ଔଷଧ ବଜାରକୁ ଛଡ଼ାଯାଇଥିବା ସୂଚନା ମିଳିଛି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କମିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଇଁଚାଳିଶ ହଜାର ଦୁଇଶହ ଅଶୀ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଅଣଚାଳିଶ ହଜାର ଚାରିଶହ ତିରିଶ ଟଙ୍କା ରହିଛି সেইপর ওড়িশার রাজধানী ভুবনেশ্বর আজ বাইশ ও চবিশ ক্যারেট সুন্দর দশ গ্রাম ছয়ালশ হাজার পাঁচশো পচাশ হাজার সাতশো তিরিশ টাকা রয়েছে পরবর্তী খবর জন টিএমসি বিধায়ক মো সহ যোগাযোগের অ মিথুন চক্রবর্তী পশ্চিমবঙ্গের বদলিব কি সরকার মহারাষ্ট্র উদ্ধব সরকার ক্ষমতাচুক্ত করে বিজেপি পশ্চিমবংগৰ মুখ্যমন্ত্ৰী মমতা বানাৰ্জীক গাদীযুক্ত কৰিব কি তাৰ পশ্চিমবংগটো দখল কৰি পাৰি নাথাকিব বিজেপি ৰাজ্যৰে চৰকাৰ গঢ়িব কি তে বলিউড অভিনেতা তথা বিজেপি নেতা মিথুন চক্ৰৱৰ্তী দাবীপৰা এইভাৱ অনেক প্ৰশ্ন লোক মনেৰে উংকি মাৰিব আৰম্ভ কালনি পৰৱৰ্তী খবৰ অক্টোবৰ পহিলে দুই হাজাৰ বাইশৰে বদলিব নিয়ম আ মাত্ৰ এক সপ্তাহু কম সময় ৰ ଏକ ଅକ୍ଟୋବରରୁ ବ୍ୟାଙ୍କ ସେବାର ଅନେକ ନିୟମରେ ପରିବର୍ତ୍ତନ କରାଯିବ ଏହାକୁ ନେଇ ଆର୍ ବି ଆଇ ସମୟ ସୀମା ଧାର୍ଯ୍ୟ କରାଯାଇଛି ତେଣୁ ଆସନ୍ତା ମାସରେ ପରିବର୍ତ୍ତନ ହେବାକୁ ଯାଉଥିବା ନିୟମ ମଧ୍ୟରେ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ରହିଛି ଅଟଳ ପେନ୍ସନ୍ ଯୋଜନା ଏଥିରେ ହେବାକୁ ଯାଉଛି ଏକ ବଡ଼ ଧାରଣର ପରିବର୍ତ୍ତନ ତେବେ ଆସନ୍ତା ମାସ ଅକ୍ଟୋବର ପହିଲାର ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନା ପାଇଥାନ୍ତି ତେବେ ଆସନ୍ତା ମାସ ଅକ୍ଟୋବର ପହିଲା ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ସେହିପରି ନମ୍ବର ଦୁଇରେ ଅକ୍ଟୋବର ପହିଲାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ଼ ଅନ୍ୟ ଫାଇନାଲ ଟେକ୍ନାଇଜେସନ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି টেকনাইজেসন দ্বারা ডেবিট এবং ক্রেডিট কার্ড কারবার পূর্ব অপেক্ষা সুরক্ষিত হব সেইপর তিন নম্বরের যদি আপনার ডিম্যাড আকাউট অ্যামে আপনার স্টক মার্কেট রে সেয়ার কিংবা বিক্রি করতে তেমন আপন মান বদলি যাচ্ছি অনেক নিম পরবর্তী খবর দলবিরোধী কার্যপ্রে নেতা বহিষ্কৃত করেছি বিজেডি ବିଜୁ ଜନତା ଦଳ ଦଳରୁ ବାଣୀ କଲ୍ୟାଣ ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିଦା କରାଯାଇଥିବା ସୂଚନା ମିଳିଛି एनै विजेडि साधारण सम्पादक मानस मंगरा सूचना दिन पर्वती खबर पाँच टिज्य निर्वाचन पनि तिन सय चालिस कोटि टा खर्च गरिजेपि उत्तर प्रदेश र सर्वाधिक चलित वर्ष फेब्रुअरी मर्च र देश र पाँच टिज्य निर्वाचनले विजेपि तिन सालिस कोटी टा खर्च दल को गरिर्च र सविशेष तथ्यले यही सूचना दिइरहेको ଏହା ବ୍ୟତୀତ ଜାତୀୟ ଦଳ କଂଗ୍ରେସ ଏହି ନିର୍ବାଚନରେ ଶହେ ଚଉରାନବେ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ପରବର୍ତ୍ତୀ ଖବର କିଏ ହେବ କଂଗ୍ରେସ ଅଧ୍ୟକ୍ଷ ସେନେଇ ଚର୍ଚ୍ଚା ଆରମ୍ଭ ହୋଇଛି କିଛି ବର୍ଷ ହେବ କଂଗ୍ରେସ ମଙ୍ଗୋଲିଆ ବିହୀନ ହୋଇପଡ଼ିଥିବା ବେଳେ ନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ଖରାପ ପ୍ରଦର୍ଶନ ପ୍ରମୁଖ ନେତାମାନଙ୍କ ଇସ୍ତଫା ପରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଆଗାମୀ ଦିନରେ କଂଗ୍ରେସକୁ ନୂଆ ରୂପ ଦେବା ନେଇ ଆଲୋଚନା ଆରମ୍ଭ ହୋଇଛି ପରବର୍ତ୍ତୀ ଖବର କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ଼୍ କନେଷ୍ଟେବଳ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି ଏଥିପାଇଁ ଆଶ୍ରୟ ଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏଥିପାଇଁ ସି ଆଇ ଏସ୍ଏଫ୍ ନିଯୁକ୍ତି ୱେବସାଇଟ୍ଟି ମାଧ୍ୟମରେ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରିପାରିବେ ପରବର୍ତ୍ତୀ ଖବର ପିଲାଙ୍କ ଭବିଷ୍ୟତ ସହିତ ଖେଳ ବିଦ୍ୟାଳୟରେ ଦିଆଯାଉଛି ନକଲି ସାର୍ଟିଫିକେଟ୍ ଏହି ଅଭିଯୋଗ ଆଣିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକମାନେ ଏହିଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଧର୍ମନଗର ଅଞ୍ଚଳରେ ଥିବା ଏସ୍ଏକ୍ସ ପବ୍ଲିକ୍ ସ୍କୁଲରେ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି ସେମାନଙ୍କ ସାର୍ଟିଫିକେଟ ବି ମିଳୁଛି ହେଲେ ସେଥିରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବଦଳରେ ରହିଛି ବାହାର ଶିକ୍ଷାନୁଷ୍ଠାନ ନା ତେବେ ଅଭିଭାବକମାନଙ୍କୁ ସିବିଏସ୍ଆଇ ଅନୁମୋଦିତ କହି ପ୍ରଭାବିତ କରାଯାଇଥିଲା ଏପରିକି ଛାତ୍ରଛାତ୍ରୀଙ୍କ ନାମ ଯାହାକି ଲେଖାଯାଇ ପାଠପଢ଼ା ବାବଦକୁ ମୋଟାଙ୍କର ଟଙ୍କା ମଧ୍ୟ ନିଆଯାଇଥିବା ଅଭିଯୋଗ ହୋଇ ପରବର୍ତ୍ତୀ ଖବର ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରାସନ କାର୍ଡ଼ରେ ଫଟାଫଟ କରନ୍ତୁ ଏହି ଜିନିଷ ନଚେତ୍ ମିଳିବନି ଚାଉଳ ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ବନାଇଛନ୍ତି ସରକାର ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ହେଉଛି ଗରିବ ଲୋକଙ୍କୁ କମ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର ଏଥିରେ ରାସନ କାର୍ଡ଼ ମଧ୍ୟ ସାମିଲ ରହିଛି ରାସନ କାର୍ଡ଼ ଯୋଗୁଁ ଗରିବ ଲୋକମାନେ ମଧ୍ୟ କମ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ ନେଇପାରୁଛନ୍ତି କିନ୍ତୁ ତୁରନ୍ତ ରାସନ କାର୍ଡ଼ରେ ଗୋଟିଏ ଜିନିଷ ଅପଡ଼େଟ୍ କରିବା ମଧ୍ୟ ଆବଶ୍ୟକ ନଚେତ୍ ରାସନ କାର୍ଡ଼ଧାରୀଙ୍କୁ ରାସନ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଆଣିକି ପଡ଼ିବ ତେବେ ଆପଣଙ୍କୁ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡ଼େଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯଦି ରାସନ କାର୍ଡ଼ରେ ଭୁଲ ନମ୍ବର ଅପଡ଼େଟ୍ ହୋଇଛି କିମ୍ବା ପୁରୁଣା ନମ୍ବର ଅପଡ଼େଟ୍ ହୋଇଛି ତେବେ ଅନେକ ସମସ୍ୟାର ସମ୍ମୁଖୀନ ପଡ଼ିବାକୁ ପଡ଼ିପାରେ এসে রাসন কে জড়িত অন্য অপডেটগুড়ি মধ্যে উপলব্ধ হব নাসন কার্ডে থাকা মোবাইল নম্বর কপডেট করা বহুত আবশ্যক যে নম্বর আপনার ব্যবহার করছেন সেই নম্বর অপডেট করা কুহযাই পরবর্তী খবর চাষী ভাই মানি খুশি খবর অপেক্ষার অন্ত হওয়া পেয়ে যাচ্ছি মেলাপা পুঁ কিষান যোজনা টঙ্কা বারতম কি দুই হাজার টঙ্কা যেমন কি প্রত বর্ষ তিনোটি কি সেইপর কাড়িয়া যোজন্য চারি হাজার টঙ্কা মিলুচিত দুইটি কি্তরে সেইপরি এবে কিষান যোজনার টঙ্কা বারো তম কি্তি মিবাই যাচ্ছি চাষি খাতার চাষী ই কে করা কুহযাই

বাম পার্শ্বরে চারটি গেট ও ডাণ পার্শ্বরে টি গেট দিয়ে জল নিষ্ক জারি রয়েছে বাস এই ইনফরমেশন ভিডিওটি শেষ পর্যন্ত দেখি বহু বহু